ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏହି ଭିଡ଼ିଓଟିରେ ମୁଁ ପ୍ରଥମ ଥର ପାଇଁ ଭଏସ୍ ଦେଇଛି। କମେଣ୍ଟ କରି କହିବେ ନିହାତି କେମିତି ଲାଗିଲା ମୋ ଭଏସ୍। ଗତକାଲି ଥିଲା ପୁରୀରେ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଶେଷ ଦିନ, ମାନେ ଭଉଁରୀ ଯାତ୍ରା। ଯାଇଥିଲୁ ହଁ ଆମେ ନରେନ୍ଦ୍ର ପୁଷ୍କରିଣୀ, କିନ୍ତୁ ସେଠୁ ଟିକେ ବି ମୁଁ ଭିଡ଼ିଓ କରିପାରିଲିନି, କାରଣ ମୋର ଏଇ ଦୁଇ ଝିଅଙ୍କ ସହ। ଆମେ ପ୍ରାୟ 12ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଆସିଲୁ, କିନ୍ତୁ ଭଉଁରୀ ଯାତ୍ରା ଆରମ୍ଭ ହେଲାନି। ଆଉ ଆମେ ଯେହେତୁ 10ଟା ବେଳରୁ ଯାଇ ବସିଛୁ, ଛୋଟ ଝିଅଟି କାନ୍ଦିବା ଆରମ୍ଭ କରିଦେଇଥିଲା, ମାନେ ଭକ୍ତ। ବାଧ୍ୟ ହୋଇ ଆମେ ପଳେଇ ଆସିଲୁ। ଆସିଲା ବେଳକୁ ଆଉ କିଛି କରିପାରିଲୁନି, ଖାଲି ସାହିଯାତ ଟିକେ ନାକୁ ଖାଲି ଦେଖିଦେଇକି ବାଧ୍ୟ ହୋଇକି ଶରଧାବାଲିରେ ଯେଉଁ ରଥ ଗଡ଼ି ଗଡ଼ି ଯିବା ବେଳେ ଯେଉଁ ଚିହ୍ନ ହେଇଯାଇଥାଏ, ସେଇ ସେଇ ଚିହ୍ନ ଗୁଡ଼ିକୁ ଭିଡ଼ିଓ କରି କରି ପଳେଇ ଆସିଲି। ଆଉ ତାପରେ ରଥ ଖଳା ପାଖେ ବି ଟିକେ ନାକୁ ରହିବାକୁ ଚାହିଁଲି ଯେ ସେ ବି ଆମ ସାରେ ରଖିବାକୁ ଦେଲେ। ବାଧ୍ୟ ହୋଇ ଖାଲି ଜଗନ୍ନାଥ ମନ୍ଦିରଙ୍କ ପାଖରେ ରହି ସେଇଠି ଟିକେ ନାକୁ ଭିଡ଼ିଓ କରିଦେଲି। ଆଉ ଦେଖିଥାନ୍ତୁ ନନ୍ଦିଘୋଷ ରଥର ଚକ କେମିତି ତିଆରି ହୋଇ ରହିଯାଇଛି ପୁରା ମନ୍ଦିର ପାଖ। ମନ୍ଦିରଟିକୁ ଦେଖନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।